ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିବେ। ଆପଣମାନେ ସବୁଦିନ ଭଲ ରୁହନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ ଚ୍ୟାନେଲ ରଜନୀକାନ୍ତ ୟୁଟ୍ୟୁବ ଚ୍ୟାନେଲ। ଚାଲନ୍ତୁ, ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓଟି ହବ ହାତ ଭଙ୍ଗା ଓ ଗୋଡ଼ ଭଙ୍ଗା। ଆପଣଙ୍କର ହାଡ଼ ଭାଙ୍ଗି ଯାଇଥିବ, ଆପଣଙ୍କୁ ସେକ ଦେଇଦେବେ, ଶିର ଏତା ହେଇଥିବ ଆପଣମାନଙ୍କୁ। ଏଇ ଜାଗାଟି ହେଉଛି ଝରପାରି, ଯିଏକି ବାଲିଶିରାରୁ ଆପଣ ସିଧା ଲେଫ୍ଟ ସାଇଡ୍ରେ ଆସିପାରିବେ। ଚାଲନ୍ତୁ, ଭିଡ଼ିଓଟି ସ୍ପେଶାଲ ହବ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଠି ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଠି ଫାଷ୍ଟ ଏଇଠି ମରାମତି ହେଉଥିଲା। ଜଙ୍ଗଲ ସାଥିକି ବହୁତ ସୁନ୍ଦର ଜାଗାଟିଏ। ଆପଣମାନେ ଦେଖିକି ବହୁତ ସୁନ୍ଦର ଜାଗାଟିଏ, ବହୁତ ଭଲ ଲାଗିଥିବ। ଆପଣମାନେ ବହୁତ ଏନ୍ଜୟ କରୁଥିବେ। ଏଇ ଜାଗାକୁ ଯିବା ଆସିବା ପାଇଁ ବି ଆପଣମାନେ ବହୁତ ବହୁତ ଇଚ୍ଛା ଥିବେ। ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଆପଣମାନେ ଦେଖିକି ଯାଆନ୍ତୁ। ଆପଣଙ୍କର ହାତ ଗୋଡ଼ ଯଦି ଭାଙ୍ଗି ଯାଇଥିବ, ଆପଣମାନେ ଏଇଠି ବହୁତ ଭଲରେ ଭଲରେ ଭଲ ହେଇଯିବେ। ଆପଣମାନେ ଦେଖୁଥିବେ, ଏଇ ଜାଗାରେ ବହୁତ ପ୍ଲେସ୍ ଭଲ ଭଲ ଅଛି, ରହିବା ସୁବିଧା ବହୁତ ଭଲ ଅଛି। ଆପଣମାନେ ଆସିକି ରହିପାରିବେ ବି। ଆପଣମାନଙ୍କୁ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଜାଗା ବି ଅଛି। ଆପଣମାନେ ଆସିବେ, ଦେଖିକି ଯିବେ। ଏଇଠୁ ଆପଣଙ୍କୁ ଟାଣିକିଟା ଦୁଇ ଯାଉଥିବ ଆପଣମାନଙ୍କୁ। ଏଇ ଜାଗାଟା ବହୁତ ଜଙ୍ଗଲରେ ବହୁତ ଭରପୁର ଅଛନ୍ତି। ଏଇ ଜାଗାରେ ଆପଣଙ୍କୁ ଅସୁବିଧା ବି ହେବ ନାହିଁ। ଆପଣ ପଚାରିକି ବି ଆସିପାରିବେ ଏଇ ଜାଗାକୁ। ତ ଆପଣମାନଙ୍କୁ ଏଇ ବୋର୍ଡଟି ଦେଖାଯିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଝରପାରି। ଆପଣ ଏଇଠୁ ଆଉ ଟିକେ ଖାଲି ଆଗକୁ ଯିବେ, ସେଇ ଜାଗାଟି ଆପଣମାନଙ୍କୁ। ଆମେ ପହଞ୍ଚି ଗଲୁ ଝରପାରିରେ। କେତେ ଲୋକ ଆସିକି ନମ୍ବର ବି କରିଦେଇଛନ୍ତି। ଆପଣ ଟିକେ ସକାଳୁ ଆସିବେ, ନମ୍ବର କରିବେ। ଏଇଟା ଆପଣ ଦେଖନ୍ତୁ, ବୋର୍ଡ ମାରା ହେଇଛି ଏଇଠି। ଆପଣମାନଙ୍କୁ ଏଇ ଜାଗାଟା ହେଉଛି ଦେଖାଯାଉଥିବ ଆପଣମାନଙ୍କୁ। ଏଇଠି ଆପଣଙ୍କୁ ଏକ୍ସରେ ବାହାର ହେବ। ଏଇଟା ଆପଣଙ୍କୁ ଏକ୍ସରେ ବି ସୁବିଧା ଅଛି। ଏଇଠି ଆପଣଙ୍କୁ ମରାମତି ହେବ। ଲୋକ ସବୁ ୱେଟ୍ କରିଛନ୍ତି। ଏଇଟା ତାଙ୍କ ପଛପଟେ ହାଡ଼ ଭଙ୍ଗା ଲେଖା ହେଇଛି। ଆପଣଙ୍କୁ ବହୁତ ଜଙ୍ଗଲ ବି, ସୁନ୍ଦର ଜଙ୍ଗଲଟି ବି ମିଳିଯିବ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନଙ୍କୁ ନେଇକି ଯାଉଛି, ଦେଖାଉଛି ଆପଣମାନଙ୍କୁ ଜାଗାଟା। ଏଇଟା ହେଉଛି ଝରପାରି। ଏଇଠି ଆପଣମାନଙ୍କୁ ମରାମତି ହେବ। ଆପଣଙ୍କର ହାତ ଗୋଡ଼ ଭାଙ୍ଗିଥିଲେ ଏଇଠି ଦେଖାଯିବ। ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖେଇ ଯାଉଛି କ'ଣ କ'ଣ ହବ। ଚାଲନ୍ତୁ ଗାଇସ୍, ଏ ଦେଖନ୍ତୁ, ଏଇଠି ଦେଖୁଥିବେ ଆପଣମାନେ, ଏଇଠି ଏକ୍ସରା ବାହାର କରାଯିବ। ଏଇଠି ଏକ୍ସରାର ବି ସୁବିଧା ଅଛି। ଆପଣମାନେ ଆସିଲେ ଏକ୍ସରା ବି ଏଇଠି ବାହାର କରିପାରିବେ। ଏଇଟା ଆପଣ ଆଗକୁ ଦେଖିବାକୁ ନେଉଛି। ଚାଲନ୍ତୁ ଗାଇସ୍, ଏଇଠି ଦେଖନ୍ତୁ, ଲେଖା ହେଇଛି ହାଡ଼ଭଙ୍ଗା ଚିକିତ୍ସା ଚିକିତ୍ସାଳୟ ସେବା ରାମଚନ୍ଦ୍ର ଗୌଡ଼। ଆପଣମାନଙ୍କୁ ଚିକିତ୍ସା କରିବେ। ଏଇଠି ଦେଖନ୍ତୁ, ଖାତା ପେନ୍ ଅଛି, ଆପଣମାନେ ନମ୍ବରିଂ କରିପାରିବେ। ତାଙ୍କର ପିଲା ରହିଥାଉଛି। ଏଇଠି ଆପଣମାନଙ୍କୁ ଚେକଅପ୍ ହେବ। ଏଇଠି ଆସିବେ, ଆପଣମାନଙ୍କୁ ଚେକଅପ୍ କରାଯିବ। ଆପଣମାନେ ଦେଖୁଥିବେ, ଏଇଠି ନମ୍ବରିଂ କରିବେ। ଆପଣମାନେ ଆସିଲେ ଏଇ ଜାଗାରେ ଚେକଅପ୍ ହେବ ଆପଣମାନଙ୍କୁ ଏଇ ଘରରେ। ଏଇଠି ଲୋକ ଦେଖନ୍ତୁ, କେତେ ଲୋକ ଆସିକିରି ସକାଳୁ ୱେଟ୍ କରିଛନ୍ତି। ଏଇଠି ଦେଖନ୍ତୁ, ଲୋକ ରେଷ୍ଟ କରୁଛନ୍ତି। ଏଇଠି ଆସିକିରି ନମ୍ବର କରିକିରି ବସିଛନ୍ତି। ନମ୍ବର ବାଇ ନମ୍ବର ଆପଣମାନଙ୍କୁ ଚେକଅପ୍ ହେବ। ଏଇଠି ଆପଣଙ୍କୁ ଏକ୍ସରେ ବାହାର କରାଯିବ। ଇଏ ହେଉଛି ତାଙ୍କର ଏକ୍ସରେ ଘର। ଏଇଠି ଦେଖନ୍ତୁ, ଆପଣଙ୍କୁ ଚେକଅପ୍ ଶୁରୁ ହେଇଗଲାଣି। 10ଟା ବେଳକୁ ଆପଣମାନଙ୍କୁ ଚେକଅପ୍ ହେଇଯିବ। ଆପଣମାନଙ୍କୁ ନମ୍ବର ବାଇ ନମ୍ବରରେ ଏଇଠି ଔଷଧ ବନାଯାଏ। ଏଇଠି ଆପଣମାନଙ୍କୁ ଔଷଧ ଲଗାଇବା ଲଗାଇବ ଯିବ। ଏଇଠି ଅଛନ୍ତି ସେ ଆଜ୍ଞା, ଆପଣମାନଙ୍କୁ ଦେଖିବେ। ଏ ଭାଇଟି ଔଷଧ ବନଉଛନ୍ତି। ଏଇଠି ଭାଇଙ୍କୁ ଦେଖନ୍ତୁ, ଚିକିତ୍ସା ହେଉଛି। ଏଇଠି ମାଆଙ୍କୁ ବି ଚିକିତ୍ସା ହେଉଛି। ଏ ଭାଇ ଔଷଧ ବନଉଛନ୍ତି। ଆପଣମାନେ ଦେଖାଉଥିବେ। ଆପଣମାନେ ଔଷଧ ବି ଏଇଠି ବନେଇକି ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କୁ ଦେଖନ୍ତୁ, ଔଷଧଟି ବହୁତ ସୁନ୍ଦରରେ ଭାଇଟି ବନଉଛନ୍ତି। ଦେଖୁଥିବେ, ଏଇ ଭାଇଙ୍କି ସେ ମାଆଙ୍କୁ ବୁଝାଉଛନ୍ତି ଔଷଧ କେମିତି ଖାଇବେ। ଆଉ ତାଙ୍କର ହାତଟି ଭାଙ୍ଗି ଯାଇଥିଲା, ଏ ଭାଇ ଚେକଅପ୍ କରିକି ତାଙ୍କେ ଜାଣିଲେ, ସେଇଠି ମରାମତି କରିଦେଉଛନ୍ତି। ଔଷଧ ଲଗେଇକି କପଡ଼ାଟି ବାନ୍ଧି ଦେଉଛନ୍ତି। ଦେଖୁଥିବେ, ଏ ଭାଇଟି ଆସିଲେ, ଆସିକି ପଚାରୁଛନ୍ତି। ଏ ଭାଇ ଦେଖନ୍ତୁ, ଏ ବାପାର, ବୃଦ୍ଧ ଲୋକଟାଙ୍କର ଗୋଡ଼ଟା ଭାଙ୍ଗି ଯାଇଛି। ବାପାଙ୍କର ଗୋଡ଼ଟା ଭାଙ୍ଗି ଯାଇଛି। ବାପାଙ୍କ ମରାମତି କରିବା ପାଇଁ ଯିଏ ଚିକିତ୍ସକ ଭାଇ ଆସିଛନ୍ତି, ନାମ ହେଉଛନ୍ତି ହୀନ ଗୌଡ଼। ତାଙ୍କେ ଆସିଯାଇଛନ୍ତି ଭାଇ ଦେଖିବା ପାଇଁ। ଦେଖନ୍ତୁ, ଏ ବାପାଟିର ଅଙ୍ଗଟି ଭାଙ୍ଗି ଯାଇଥିଲା। ଏକ୍ସରେ ବି ଆପଣମାନେ ଦେଖେଇ ପାରିବେ, କେତିକି ଭଲ ହେଇଛି, କେତିକି ଭଲ ହେଲାଣି ଆପଣମାନେ ଜାଣିପାରିବେ। ଏଇଟା ଆପଣଙ୍କୁ ରଙ୍ଗ ମାଟିକି ତାହିଁରୁ ଔଷଧ ମିଶେଇକି ଆପଣଙ୍କୁ ଲଗାଯିବ। ଆପଣମାନେ ଦେଖୁଛି, ଏ ବାପାଟାକୁ ଲଗାଇ ଯାଉଛି। ବହୁତ ଭଲ ସୁବିଧା ଅଛି, ଭାଇଙ୍କର ସେବା ବି ଭଲ ଅଛି। ଦେଖୁଥିବେ, ଏଇଠି ଆପଣମାନଙ୍କୁ କେତେ ଭାଇମାନେ, ହ୍ୟାଣ୍ଡିକ୍ୟାପ୍ଟ ଭାଇଟି ବି ମାଡ଼ ହେଇଯାଇଛି, ଗୋଡ଼ଟା ଭାଙ୍ଗି ଯାଇଛି, ଆସିଛନ୍ତି। କେତେ ମା ବି ଆସିଛନ୍ତି। ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ଲାଗିଥାଏ ଏଇ ଜାଗାରେ। ଝରପାରି ଆପଣମାନେ ଆସିଲେ ବାଲିସିରାର ଲେଫ୍ଟ ସାଇଡ଼୍ ବୁଲିଯିବେ। ସେଇଠୁ ଆପଣଙ୍କୁ ଆଉ 3 କିଲୋମିଟର ଆସିବାକୁ ପଡ଼ିବ। ଆସିଲା ପରେ ଆପଣମାନଙ୍କୁ ମିଳିଯିବ ଝରପାରି। ବହୁତ ଦୂରାନ୍ତ ଦୂରତାରୁ ଆସିଥାନ୍ତି ଲୋକମାନେ। ଆପଣମାନେ ଦେଖିଥିବେ, ବହୁତ ଦୂରରୁ ଆସିଥାନ୍ତି ସବୁ ଲୋକ ଏଠି, କାହିଁକି ନା ଭଲ ଏଇଠି ହେଇଯାଆନ୍ତି ଭଗବାନଙ୍କ ଦୟାରୁ। ଏଠି ଦେଖନ୍ତୁ, ବାପାଙ୍କର ଗୋଟେ ବ୍ୟାଣ୍ଡେଜ୍ ବାନ୍ଧି ସାରିଲେଣି। ବାପାଙ୍କୁ ଜୋର ମାଡ଼ ହେଇଯାଇଥିଲା। ଏଇଟା ବାପା ଆସିଛନ୍ତି ଦ୍ୱିତୀୟ ଥର। ପ୍ରଥମ ଥର ତାଙ୍କର ଫ୍ରାକ୍ଚର ଯେଉଁ ହେଇଥିବା ଜାଗାଟା ପୂର୍ଣ୍ଣ ହେଇଯାଇଛି। ବାପା ଆସିଛନ୍ତି ଏଇଠି, ଏବେ ଚିକିତ୍ସିତ ହେଉଛନ୍ତି। ଦେଖନ୍ତୁ, ଏ ହ୍ୟାଣ୍ଡିକ୍ୟାପ୍ଟ ଭାଇଙ୍କର ବି ଗୋଡ଼ଟା, ହାତଟା ଦୁଇଟା ଯାକ ଭାଙ୍ଗି ଯାଇଛି। ଭାଇ ବି ଆସିଛନ୍ତି ଚିକିତ୍ସା ହେବା ପାଇଁ। ଦେଖୁଥିବେ ଆପଣମାନେ, ଏ ବାପା ଚିକିତ୍ସା ହେଉଛନ୍ତି। ଚିକିତ୍ସା ହେଇଯିବେ ଏଇ ଜାଗାରେ। ଯିଏକି ହୀନ ଭାଇ ଅଛନ୍ତି ଚିକିତ୍ସକ, ତାଙ୍କେ ଚିକିତ୍ସା କରୁଛନ୍ତି। ଏଇଠି ଦେଖନ୍ତୁ, ବୃଦ୍ଧ ମା ବି ଆଇଛନ୍ତି। ତାଙ୍କର ବି କ'ଣ ଅସୁବିଧା ହେବା ଯୋଗୁଁ ସେଇ ମା ବି ଆସିଛନ୍ତି। ବହୁତ ସକାଳୁ ସକାଳୁ ଏ ଭାଇମାନେ ଆସିକି ନମ୍ବର କରିଦେଇଥିଲେ। ନମ୍ବର କରିବାକୁ ପଡ଼ୁଛି। ନମ୍ବର ଭାଇ ନମ୍ବର ଦେଖୁଛନ୍ତି। ଏଠି ଦେଖୁଥିବେ ଆପଣମାନେ, ବୃଦ୍ଧ ବାପାଙ୍କର ଦ୍ୱିତୀୟ ପଟି ବି ବାନ୍ଧା ଚାଲିଲା। ଏଠି ବହୁତ ପେନ୍ ବି ହୋଇଥାଏ, ବାପାଙ୍କୁ ବହୁତ କଷ୍ଟ ହୋଇଥାଏ, କାହିଁକି ନା ବୃଦ୍ଧ ଲୋକ ଆଙ୍କେ। ଗୋଡ଼ଟି ଭାଙ୍ଗିଲା ପରେ, ଗୋଟେ ଅଙ୍ଗ ଭାଙ୍ଗିଗଲା ପରେ ବହୁତ ବି ପେନ୍ ହୋଇଥାଏ। ଏ ବାପାଙ୍କର ଏବେ ବାନ୍ଧା ଚାଲିଛି, ଏଠି ପଟି ବି ପକା ହବ। ବହୁତ ପେନ୍ ବି ହୋଇଥାଏ ଏଇଠି, ବହୁତ କଷ୍ଟ, ଚିଲ୍ଲାଇଥାନ୍ତି ଲୋକମାନେ, କାହିଁକିନା ପେନ୍ ଜୋର ହୋଇଥାଏ। ଭାଇ ଦେଖନ୍ତୁ, କେମିତି ସେ ଗଣ୍ଠି ପକାଉଛନ୍ତି, ଭାଇ ଫରପାସି ପକାଉଛନ୍ତି। ବାପାଙ୍କର